ଶିଳା ଓ ଖଣିଜ ଦ୍ରବ୍ୟ, ସେକେଣ୍ଡରେ ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍ସ, ଥାର୍ଡରେ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍ସ, ଫୋର୍ଥରେ ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍, ଫିଫ୍ଥରେ ଶିଳାଚକ୍ର। ପ୍ରଥମେ ଆମେ ପଢ଼ିବା ଶିଳା ଓ ଖଣିଜ ପଦାର୍ଥ। ଶିଳା ଆମର ବହୁତ ଦରକାରୀ ଜିନିଷ। ଏଇ ଶିଳା ଆମର ଅନେକ କାମରେ ଲାଗିଥାଏ, ଯେମିତିକି ରାସ୍ତା, ଗୃହ ତଥା ଏମିତି ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଏହି ଭୂତ୍ୱକ ମଧ୍ୟ ଶିଳାରେ ଗଠିତ। ସେଇ ଶିଳା କେମିତି ଗଠନ ହେଇଛି ଜାଣିଛ? ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଏଗୁଡ଼ିକ ବିଭିନ୍ନ ରଙ୍ଗର ମଧ୍ୟ ମିଳିଥାଏ, ଯେମିତିକି ନାଲି, କଳା, ନୀଳ, ଏହି ପ୍ରକାରର ବିଭିନ୍ନ ରଙ୍ଗର ମିଳିଥାଏ। ଆଉ ଆକାର ଆଉ ଗଠନର ମଧ୍ୟ ଏଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ତ ଏହି ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଲା ଆଗ୍ନେୟ ଶିଳା, ଦ୍ୱିତୀୟରେ ସ୍ତରୀଭୂତ ଶିଳା, ତୃତୀୟରେ ରୂପାନ୍ତରିତ ଶିଳା। ପ୍ରଥମେ ଆମେ ଜାଣିବା ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍ସ କ'ଣ। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତଳ ଅବସ୍ଥାରେ ରହିଥାଏ। ଏହାକୁ ମାଗ୍ମା କୁହାଯାଏ। ବେଳେବେଳେ ମାଗ୍ମା ଭୂମିକମ୍ପ କିମ୍ବା ଅଗ୍ନି ଉଦ୍ଗୀରଣ ମାଧ୍ୟମରେ ଭୂପୃଷ୍ଠ ଉପରକୁ ଚାଲି ଆସେ। ଯେତେବେଳେ ମାଗ୍ମା ଭୂପୃଷ୍ଠ ଉପରେ ପଡ଼େ, ତାକୁ ଲାଭା କୁହାଯାଏ। କ'ଣ କୁହାଯାଏ? ତାକୁ ଲାଭା କୁହାଯାଏ। ତ ଯୋଉ ମୁଁ କହିଲି ଆଗ୍ନେୟ ଉଦ୍ଗୀରଣ, ସେଇଟା କ'ଣ ଜାଣିଛ? ସେଟା ହେଉଛି ପୃଥିବୀ ଭିତରେ ବେଳେବେଳେ କ'ଣ ହୁଏ ନା, ଚାପ ଆଉ ତାପ ବଢ଼ିଯାଏ। ସେତେବେଳେ ମାଟି ଫାଟି ମାଗ୍ମା ସବୁ ବାହାରକୁ ଆସେ। ଏହି ମାଗ୍ମା ଗୁଡ଼ିକ ଅତି ଉତ୍ତପ୍ତ ଅବସ୍ଥାରେ ଥାନ୍ତି, ମାନେ ଜ୍ୱଳନ୍ତ ଅଗ୍ନି ସହ ସମାନ। ଅର୍ଥାତ୍ ଏଗୁଡ଼ିକ ଯେତେବେଳେ ବାହାରେ, ତାକୁ ଆଗ୍ନେୟ ଉଦ୍ଗୀରଣ କହନ୍ତି। ଭୂପୃଷ୍ଠ ଉପରେ ପଡ଼ିଲେ ତାକୁ ଲାଭା କୁହାଯାଏ। ଏହି ଲାଭା ପୃଥିବୀ ପୃଷ୍ଠରେ କ୍ରମେ ଶୀତଳ କଠିନ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାକୁ ଆଗ୍ନେୟ ଶିଳା କହନ୍ତି। ତ ଏହି ଆଗ୍ନେୟ ଶିଳାକୁ ମଧ୍ୟ ପ୍ରାଥମିକ ଶିଳା କୁହାଯାଏ। କାରଣ କ'ଣ ପାଇଁ ଜାଣିଛ? କାହିଁକିନା ଆମର ତିନି ପ୍ରକାର ଶିଳା ଅଛି। ତ ପ୍ରଥମେ କେଉଁ ଶିଳା ଆସିଲା? ଆଗ୍ନେୟ ଶିଳା ଆସିଲା। ଯେହେତୁ ଏହି ଆଗ୍ନେୟ ଶିଳା ପ୍ରଥମେ ସୃଷ୍ଟି ହେଉଛି, ସେଥିପାଇଁ ଏହାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳାକୁ ସେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଲା ନିସ୍ରବଜ ଆଗ୍ନେୟ ଶିଳା, ଯାହାକୁ ଇଂରାଜୀରେ ଏକ୍ସଟ୍ରୋସିଭ୍ ଇଗ୍ନିୟସ୍ ରକ୍ସ କୁହାଯାଏ। ସେକେଣ୍ଡରେ ରହିଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତ ନିସ୍ରବଜ ଆଗ୍ନେୟ ଶିଳା କ'ଣ ଜାଣିବା। ଆମର ଭୂତ୍ୱକ ତଳେ ଅନେକ ଗୁଡ଼ିଏ ଜ୍ୱାଳାମୁଖୀ ଅଛି। ଅଧିକ ତାପ ଆଉ ଚାପ ଫଳରେ କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହେଇଯାଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଥାଏ, ଆଉ ଭୂପୃଷ୍ଠରେ ଏହି ଶିଳାକୁ ନିସ୍ରବଜ ଆଗ୍ନେୟଶିଳା କୁହାଯାଏ। ସେମିତି ଅନ୍ତର୍ଭେଦୀ ଆଗ୍ନେୟଶିଳା କ'ଣ ଜାଣିବା। ବେଳେବେଳେ ମାଗ୍ମା ଭୂପୃଷ୍ଠ ଉପରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ହିଁ ଧୀରେ ଧୀରେ ଶୀତଳ ଓ କଠିନ ହୋଇଥାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟଶିଳା କୁହାଯାଏ। ତୁମେମାନେ ମନେ ମନେ ଭାବୁଥିବ, ଏଇ ଆଗ୍ନେୟଶିଳା ଆଉ ଏଇ ଦୁଇଟା ଶିଳା ମଧ୍ୟରେ ଡିଫରେନ୍ସଟା କ'ଣ ରହିଲା? ଡିଫରେନ୍ସ ଅଛି ଦର୍ଶକ ବନ୍ଧୁ। ଡିଫରେନ୍ସ ହେଉଛି ସମୟ। ଅର୍ଥାତ୍ ସମୟ କେମିତି ଆଗ୍ନେୟଶିଳାକୁ ଦୁଇ ଶ୍ରେଣୀରେ ବା ଦୁଇଟା ଶିଳାରେ ବିଭକ୍ତ କରୁଛି। ଯେଉଁ ଆଗ୍ନେୟଶିଳା ଭୂପୃଷ୍ଠର ବାହାରକୁ ଆସିଲା ଆଉ ଶୀଘ୍ର ଶୀତଳ ଆଉ କଠିନ ହେଲା, ତାକୁ ନିସ୍ରବଜ ଆଗ୍ନେୟଶିଳା କୁହାଗଲା। ତ ଏହି ଆଗ୍ନେୟଶିଳା ମଧ୍ୟ ଛୋଟ ଛୋଟ ରେଣୁରେ ଗଠିତ। ବାସାଲ୍ଟ ହେଉଛି ଏହି ଶିଳାର ଏକ ଉଦାହରଣ। ଆଉ ଯେଉଁ ମାଗ୍ମା ପଦାକୁ ଆସିପାରେ ନାହିଁ, ଡେରିରେ ବା ଅଧିକ ସମୟ ନେଇଥାଏ ଶୀତଳ ଆଉ କଠିନ ହେବା ପାଇଁ, ତାକୁ ଅନ୍ତର୍ଭେଦୀ ଆଗ୍ନେୟଶିଳା କୁହାଯାଏ। ସେଥିପାଇଁ ତ ଏହି ଶିଳା ଗୁଡ଼ିକ ବଡ଼ ଦାନାରେ ତିଆରି। ଗ୍ରାନାଇଟ୍ ହେଉଛି ଏହି ପ୍ରକାରର ଶିଳାର ଗୋଟିଏ ଉଦାହରଣ। ତ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍ସ କ'ଣ ଜାଣିବା। ଅଧିକ ଚାପ କିମ୍ବା ପବନ ଆଉ ବର୍ଷା ମାଧ୍ୟମରେ କ'ଣ ହେଇଥାଏ ନା, ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ଛୋଟ ଶିଳାରେ ପରିଣତ ହୋଇଯାନ୍ତି। ଏହା ବ୍ୟତୀତ ସମସ୍ତେ ପାହାଡ଼ ଦେଖିଥିବ, ପାହାଡ଼ କେତେ ଉଚ୍ଚା। ଯେତେବେଳେ ସେହି ଉଚ୍ଚା ପାହାଡ଼ରୁ କୌଣସି କାରଣ ସକାଶେ ପଥର ଖସେ, ପଥର ପଥର ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଖଣ୍ଡ ଖଣ୍ଡ ହୋଇଥାଏ, ଯାହାଫଳରେ ବାଲିଗରଡ଼ା, ଗୋଡ଼ି ବା ଧୂଳିରେ ମଧ୍ୟ ପରିଣତ ହୋଇଥାଏ। ତ ସେହି ବାଲି ଧୂଳି ସେହି ପାହାଡ଼ ତଳେ ଥିବା ଝରଣା ସ୍ରୋତ ବା ଜଳ ସ୍ରୋତ କିମ୍ବା ପବନ ଦ୍ୱାରା ଅତି ସହଜରେ ଗୋଟିଏ ଜାଗାରୁ ବୋହି ନେଇ ଆଉ ଗୋଟିଏ ଜାଗାରେ ପକାଇଥାଏ। ମାନେ ସେମ୍ ପ୍ରୋସେସରେ ଆଉ କୌଣସି ଜାଗାରୁ ସେହି ଧୂଳି ବାଲି ଗୁଡ଼ିକ ସେହି ଜାଗାରେ ପକେଇ ଦେଇଥାଏ, ମାନେ ସେହି ଜାଗାରେ ପଡ଼ିଥାଏ। ତ କ'ଣ ହେଇଥାଏ ନା, କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏହି ପ୍ରକାରରେ ସୃଷ୍ଟି ହେଇଥିବା ଶିଳାକୁ ସ୍ତରୀଭୂତ ଶିଳା କୁହାଯାଏ। ଏକ୍ଜାମ୍ପଲ୍ ଆମେ ନେବା, ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ତ ଅବିକା ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍ ଜାଣିବା କ'ଣ। ସେହି ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳା, ଯେଉଁ ଆଗ୍ନେୟ ଶିଳା ରହିଲା ଆଉ ସ୍ତରୀଭୂତ ଶିଳା ଭୂତ୍ୱକ ତଳେ କ'ଣ ହେଇଥାଏ ନା, ଅଧିକ ଚାପ ଆଉ ତାପ ଫଳରେ ରୂପ ଆଉ ଗୁଣରେ ପରିବର୍ତ୍ତନ ହୋଇଥାନ୍ତି। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ସେଥିପାଇଁ ଏହାକୁ ରୂପାନ୍ତରିତ ଶିଳା କୁହାଯାଏ। ଏକ୍ଜାମ୍ପଲ୍ ନେବା ଆମେ ଗୋଟେ ବ୍ରେଡ୍। ମନେକର ଗୋଟେ ବ୍ରେଡ୍କୁ ତୁମେ ତାୱାରେ ସେକୁଛ, ସେକୁ ସେକୁ ତାକୁ ପୋଡ଼ିଦେଲ, ତ ସେ ବ୍ରେଡ୍କୁ କ'ଣ କହିବ? ସେଇ ବ୍ରେଡ୍କୁ ବ୍ରେଡ୍ ହିଁ କହିବ, ମାନେ ପୋଡ଼ା ବ୍ରେଡ୍ କହିବ। ସେଇଟା କ'ଣ ରୁଟି ହେଇଯିବ କି ବ୍ରେଡ୍ରୁ? ହେବନି। ତ କେବଳ ରୂପ ଆଉ ଗୁଣରେ ସେଇଟା ପରିବର୍ତ୍ତନ ହେଲା। ଠିକ୍ ସେମିତି ରୂପାନ୍ତରିତ ଶିଳା କେବଳ ରୂପ ଆଉ ଗୁଣରେ ପରିବର୍ତ୍ତନ ହେଇଥାଏ। ତ ଆମର ଯେଉଁ ତାଜମହଲ ରହିଲା, ସେଇଟା ହେଉଛି ରୂପାନ୍ତରିତ ଶିଳାର ଅନ୍ତର୍ଭୁକ୍ତ। ମାନେ ଏଇ ତାଜମହଲଟା ଡାଇରେକ୍ଟଲି ରୂପାନ୍ତରିତ ଶିଳାରେ ତିଆରି ହେଇନି, କିନ୍ତୁ ଆମର ଯେଉଁ ଚୂନ ପଥର ରହିଲା ତାହା ରୂପାନ୍ତରିତ ହୋଇ ମାର୍ବଲ ପଥରରେ ପରିଣତ ହୋଇଛି, ଆଉ ସେହି ମାର୍ବଲ ପଥରରେ ଆମ ତାଜମହଲ ତିଆରି ହୋଇଛି। ଆଉ ଗୋଟେ ଜିନିଷ ଜାଣିବା, ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ସେ ମନ୍ଦିର ମଧ୍ୟ ବିଭିନ୍ନ ଶିଳାରେ ଗଠିତ ହୋଇଛି, କିନ୍ତୁ ଏହା ମୁଖ୍ୟତଃ ତିନି ପ୍ରକାର ଶିଳାରେ ଗଠିତ। ପ୍ରଥମ ରହିଲା ଲାଟରାଇଟ୍ ଶିଳା, ଦ୍ୱିତୀୟରେ ରହିଲା କ୍ଲୋରାଇଡ୍ ଶିଳା, ମାନେ ଯାହାକୁ ଓଡ଼ିଆରେ କୁହନ୍ତି ମୁଗୁନି ପଥର, ତୃତୀୟ ରହିଲା କୋଣ୍ଡୋଲାଇଟ୍ ଶିଳା। ମାନେ ଏହି ସବୁ ଶିଳାରେ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ତିଆରି ହୋଇଛି। ଅବିକା ଆମେ ଜାଣିବା ଶିଳାଚକ୍ର କ'ଣ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ ଯେ ଆମର ଯେଉଁ ଯେତେ ସବୁ ଶିଳା ରହିଲା, ମାନେ ପ୍ରତ୍ୟେକ ଶିଳା ତାର ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିବର୍ତ୍ତନ ହୋଇଯାଇଥାନ୍ତି, ମାନେ ଯାହାଫଳରେ ଶିଳାଚକ୍ର ଘଟିଥାଏ। ବୁଝିପାରିଲ ତ? ଠିକ୍ ଅଛି, ବିଷୟ ଭିତରକୁ ଗଲେ ବୁଝିପାରିବ। ଆମେ ଜାଣିଛନ୍ତି ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। କାଳକ୍ରମେ ଏଗୁଡ଼ିକ ବିଭିନ୍ନ କ୍ରମରେ ବା ବିଭିନ୍ନ ସୋପାନ ଦେଇକି ସ୍ତରୀଭୂତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳା ଅତ୍ୟଧିକ ତାପ ଆଉ ଚାପ ଫଳରେ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ପୁନର୍ବାର କ'ଣ ହେଇଥାଏ ନା, ଏହି ରୂପାନ୍ତରିତ ଶିଳା ଗୁଡ଼ିକ ଅଧିକ ତାପ ଫଳରେ ଅର୍ଦ୍ଧତଳ ମାଗ୍ମାରେ ପରିଣତ ହୋଇଥାଏ। ଏହି ମାଗ୍ମା ପୁଣି ଶୀତଳ ଆଉ କଠିନ ହୋଇ ଆଗ୍ନେୟ ହୋଇଥାଏ, ଆଗ୍ନେୟ ଶିଳା ହୋଇଥାଏ। ଏହି ପ୍ରକାର ଯେଉଁ ପ୍ରୋସେସ୍ ରହିଲା, ଯେଉଁ ବାରମ୍ବାର ଯେଉଁ ଜିନିଷ ଘଟିଲା, ତାହାକୁ ଶିଳାଚକ୍ର କୁହାଯାଏ। ଆମର ଯେଉଁ ଆଗ୍ନେୟ ଶିଳା ରହିଲା ସେଗୁଡ଼ିକ ସ୍ତରୀଭୂତ ଶିଳାରେ ପରିଣତ ହୋଇଥାନ୍ତି। ପୁଣି ସେ ସ୍ତରୀଭୂତ ଶିଳା କ'ଣ ହୁଏ ନା, ରୂପାନ୍ତରିତ ଶିଳା ହୁଏ। ତ ସେଇ ରୂପାନ୍ତରିତ ଶିଳା ପୁଣି ମାଗ୍ମା ହୁଏ, ଆଉ ମାଗ୍ମାରୁ ପୁଣି ପୁନର୍ବାର ଆଗ୍ନେୟ ଶିଳା ହୋଇଥାଏ। ଯେଉଁ ଏଇ ଶିଳାର ଯେଉଁ ଚକ୍ର ରହିଲା ତାକୁ ଶିଳାଚକ୍ର କୁହାଯାଏ। ଆମେ ପୂର୍ବରୁ ପଢ଼ିଥିଲେ ଏକାଧିକ ଖଣିଜ ଦ୍ରବ୍ୟ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ଏହିସବୁ ଶିଳାର ମୂଲ୍ୟ ମାନବ ସମାଜ ପାଇଁ ବହୁତ ମୂଲ୍ୟବାନ। ଏହିସବୁ ଶିଳା ଆଉ ଖଣିଜ ଦ୍ରବ୍ୟରୁ କୋଇଲା, ପେଟ୍ରୋଲିୟମ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍ ମିଳିଥାଏ। ପ୍ରାକୃତିକ ଗ୍ୟାସ୍ କ'ଣ ଜାଣିଛ? ଆମେ ଯେଉଁଟା ଘରେ ବ୍ୟବହାର କରୁଛନ୍ତି, ମାନେ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି, ତାକୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। ଏଗୁଡ଼ିକ ମନୁଷ୍ୟ ପାଇଁ ବହୁତ ଦରକାରୀ। ଆଉ ଲୁହା, ବକ୍ସାଇଟ୍, ସୁନା ଏହିସବୁ ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ତ ଆମେ ଜାଣିଲେ ମନୁଷ୍ୟ ସମାଜ ପାଇଁ ଶିଳା କେତେ ଦରକାରୀ ବୋଲି, ମାନେ ଖଣିଜ ପଦାର୍ଥ ବା ଶିଳା କେତେ ଦରକାର ବୋଲି।